ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ଦିନ ଥିଲା ଏକଥା ପଶ୍ଚିମ ଓଡ଼ିଶାବାସୀଟିଏ କହୁଥିଲା, ହେଲେ ଆଜି ଭକ୍ତଟିଏ କୁହେ, ମା ସାରା ଭାରତ ଭୂଖଣ୍ଡର ଦେବୀ, ମା ଏ ଧରାଧାମର ଦେବୀ, ମା ଧରିତ୍ରୀ ମାତାର ପ୍ରତୀକ, ମା ଖରମୁଣ୍ଡା, ମା ଶୁଭ୍ରାଙ୍ଗୀ, ମା ପୁଣି ଶକ୍ତି, ମା ସର୍ବବିପଦରୁ ଉଦ୍ଧାର କରେ। ହଁ, ସିଏ ମା, ସିଏ ଜଗତ ମାତା, ମା ସମଲେଶ୍ୱରୀ। ଦେବୀ ସମଲେଶ୍ୱରୀ ସେ ଧରିତ୍ରୀର ପ୍ରତୀକ, ସେ ସମ୍ବଲପୁରର ଆରାଧ୍ୟା, ସେ ଶକ୍ତି, ସେ ବୁଦ୍ଧି, ସେ ସରସ୍ୱତୀ, ସେ ଲକ୍ଷ୍ମୀ, ସେ ପ୍ରତିଭା, ସେ ପୁଣି ଆଦ୍ୟ ଭଗବତୀ। ପୂର୍ବକାଳରେ କୋଶଳଭୂମି ନିବିଡ଼ ଅରଣ୍ୟାଚ୍ଛନ ଓ ଦୁର୍ଗମ ଥିଲା। ସେ ସମୟରେ କିଛି ଜମିଦାର ଶ୍ରେଣୀ ଅଧିବାସୀମାନେ ଜଙ୍ଗଲ ପରିଷ୍କାର କରି ଜନବସତି ସ୍ଥାପନ କରୁଥିଲେ। ଚାଷୋପଯୋଗୀ ଜମି ପ୍ରସ୍ତୁତ କରି ସେଠାରେ ଚାଷ କାମ କରୁଥିଲେ ଏବଂ ବସତିର ଗୋଟିଏ ମୁଣ୍ଡରେ ପଥର ସ୍ଥାପନା କରି ତାକୁ ଧରତୀମାତା ରୂପେ ପୂଜା କରୁଥିଲେ। ଅଞ୍ଚଳଟି ଦୁର୍ଗମ ହୋଇଥିଲେ ମଧ୍ୟ ଆର୍ଯ୍ୟମାନେ ଏହାର ସ୍ୱର୍ଣ୍ଣପ୍ରସୂତା ଓ ସୁଖ ବୈଭବର ସନ୍ଧାନ ପାଇ ଏହି ଅଞ୍ଚଳରେ ବସବାସ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଏହି ମାଟିରେ କାଳକ୍ରମେ ଆର୍ଯ୍ୟ ଓ ଆଦିବାସୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପନ ହେଲା। ଦେବୀ ସମଲେଇ କେବଳ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ଆର୍ଯ୍ୟମାନଙ୍କର ମଧ୍ୟ ପରମାରାଧ୍ୟା ଦେବୀ ରୂପେ ପୂଜା ପାଇଲେ। ଏବେ ବି ଅନେକ ଆର୍ଯ୍ୟ ପରିବାର ମା ସମଲେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପେ ପୂଜା କରୁଛନ୍ତି। ମାଙ୍କ ଆବିର୍ଭାବର ଅନେକ କାହାଣୀ ଏବେ ବି ଲୋକଙ୍କ ପାଖରୁ ଶୁଣିବାକୁ ମିଳେ। ପାଟଣା ମହାରାଜ ନରସିଂହଦେବଙ୍କର ଭାଇ ହେଉଛନ୍ତି ବଳରାମ ଦେବ, ଏବଂ ବଳରାମ ଦେବ ଏ ଅଞ୍ଚଳକୁ ଭାଇ ଭାଗ ହିସାବରେ ପାଇଥିଲେ। ତାଙ୍କ ମା ପୂର୍ବ ପଟରେ ମୁହଁ କରି ଏ ଭାଗ କରିଦେଇଥିଲେ, ରାଜ୍ୟ ଭାଗ କରିଦେଇଥିଲେ। ଗୋଟିଏ ପଟ ରହିଲେ ପାଟଣା ରାଜା ନୃସିଂହଦେବ, ଏବଂ ଅନ୍ୟ ପଟକୁ ଏଇଟା ଥିଲା ହୁମା ରାଜ୍ୟ। ଏ ହୁମା ରାଜ୍ୟକୁ ଭାଗ ପାଇଥିଲେ ବଳରାମ ଦେବ। ତ ବଳରାମ ଦେବ ଯେତେବେଳେ ଏ ରାଜ୍ୟ ଭାଗ ପାଇଲେ, ପ୍ରଥମେ ସେ ଗୋଟେ ଅସ୍ଥାୟୀ ରାଜଧାନୀ ପ୍ରତିଷ୍ଠା କଲେ ବରଗଡ଼ ନିକଟସ୍ଥ ଜିରା ନଦୀ କୂଳରେ। ତାପରେ ଗୋଟିଏ ସ୍ଥାୟୀ ରାଜଧାନୀ ସ୍ଥାପନ କରିବା ପାଇଁ ସେ ଖୋଜି ବସିଲେ ବିଭିନ୍ନ ଜାଗାକୁ, ଏବଂ ସେ ପାରିଧି କରି ବସିଲେ। ପାରିଧି ଆଳରେ ସେ ଗୋଟିଏ ସୁନ୍ଦର ସ୍ଥାନ ନିରୂପଣ କରିବା ପାଇଁ ସେ ପ୍ରୟାସ କଲେ, ଏବଂ ପ୍ରଥମେ ଆସିଲେ ଚାଉରପୁରକୁ, ଏବଂ ଚାଉରପୁରରେ ସେ ଶିବିର ସ୍ଥାପନ କରିଥାନ୍ତି। ସେହି ସମୟରେ ସେ ବାହାରିଲେ ଶିକାର ଉଦ୍ଦେଶ୍ୟରେ, ଏବଂ ତାଙ୍କର ଶିକାରୀ କୁକୁରକୁ ଧରି ଯେତେବେଳେ ସେ ଜଙ୍ଗଲରେ ସେ ପାରିଧି ଉଦ୍ଦେଶ୍ୟରେ ବାହାରିଲେ, ସେହି ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା ଯେ ଗୋଟିଏ ଠେକୁଆ ସେ ଶିକାରୀ କୁକୁରଙ୍କୁ ଆକ୍ରମଣ କଲା। ଏ ଦୃଶ୍ୟ ଦେଖି ରାଜା ସ୍ତମ୍ଭୀଭୂତ ହୋଇଗଲେ, ଏବଂ ଯେତେବେଳେ ରାତ୍ରିରେ ଶୋଇଲେ, ରାତ୍ରିରେ ସ୍ୱପ୍ନାଦେଶ ହେଲା ଯେ ତୁ ଯାହା ଦେଖିଲୁ ସେ ଗୋଟେ ଏ ଘଟଣାଟି ହେଉଛି ଯେ ମୁଁ ନିଜେ ମା ସମଲେଶ୍ୱରୀ, ମୁଁ ମହାନଦୀ ଗର୍ଭରେ ଗୁମଦରହରେ ମୁଁ ରହିଛି, ଏବଂ ନଦୀର ଅପର ପାର୍ଶ୍ୱରେ ଶିମୁଳି ବୃକ୍ଷ ମୂଳେ ମୁଁ ଆବିର୍ଭାବ ହେବି, ତୁ ମୋର ମନ୍ଦିର ନିର୍ମାଣ କରିବି।
ଦେବୀ ସମଲାଇ ବା ସମଲେଇଙ୍କ ନାମାନୁସାରେ ଏ ଅଞ୍ଚଳରେ ଥିବା ଜନବସତିର ନାମ ହୋଇଥିଲା ସମଲେଇପୁର ସମ୍ବଲପୁର। ଏହି ନାମର ପ୍ରାଚୀନତା ସଙ୍ଗେ ସଙ୍ଗେ ଦେବୀ ସମଲେଇଙ୍କ ପ୍ରାଚୀନତା ଜଡ଼ିତ। ବହୁ ପ୍ରାଚୀନ କାଳରୁ ସମ୍ବଲପୁର ଏକ ଐତିହାସିକ ନଗରୀ ରୂପେ ପରିଚିତ ହୋଇଆସିଛି। ପୂର୍ବେ ଏହିଠାରେ ମହାନଦୀ ଗର୍ଭରୁ ହୀରା ଉତ୍ତୋଳିତ ହୋଇ ସମ୍ବଲପୁରୀ ନଗର ବା ସମ୍ବଲପୁରରୁ ସୁଦୂର ରୋମ୍ ରାଜ୍ୟକୁ ରପ୍ତାନୀ କରାଯାଉଥିଲା। ଐତିହାସିକଙ୍କ ମତାନୁଯାୟୀ ପୂର୍ବେ ପୃଥିବୀର ଶ୍ରେଷ୍ଠ ହୀରାଖଣ୍ଡମାନ ସମ୍ବଲପୁର ନଗରରୁ ସଂଗୃହୀତ ହେଉଥିଲା। ଏଇଥିରୁ ହିଁ ପ୍ରତିପାଦିତ ହୁଏ ଯେ ସମ୍ବଲପୁରର ସମଲେଇ ଦେବୀ ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ଆଦିବାସୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି। ପୂର୍ବେ ମା ମହାନଦୀ ଗର୍ଭରେ ଏକ ବୃକ୍ଷମୂଳେ ପୂଜା ପାଉଥିଲେ। ପରେ ଚୌହାନ ରାଜବଂଶର ନରପତିମାନେ ମାଙ୍କ ମନ୍ଦିର ପ୍ରତିଷ୍ଠା କଲେ। ତା ସହିତ ମାଙ୍କୁ ଇଷ୍ଟଦେବୀ ରୂପେ ପୂଜା କଲେ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ 18 ଗଡ଼ଜାତର ମହାରାଜା ହୋଇ ଶାସନ ଚଳାଇଥିଲେ। ଏବେ ମଧ୍ୟ ଏହି ସ୍ଥାନମାନଙ୍କରେ ଆଦିମ ଅଧିବାସୀମାନେ ଦେବୀ ସମଲେଇଙ୍କୁ ପୂଜା ଆରାଧନା କରନ୍ତି। ମାଙ୍କ ନୀତିକାନ୍ତି, ମାଙ୍କ ପୂଜା ପଦ୍ଧତି ଅନ୍ୟ ଦେବୀମାନଙ୍କ ଠାରୁ ଟିକିଏ ନିଆରା ଆଉ ଟିକିଏ ସ୍ୱତନ୍ତ୍ର। ଷୋହଳ ଦିନକେ ଯେନ୍ ଆମର ପୂଜା ହେଉଛେ, ଷୋହଳଟା ଜ୍ୟୋତିରୂପ ନାଁରେ ପୂଜା ହେସି। ଏଇଟା ମୂଳାଷ୍ଟମୀ ନୁ ମହାଷ୍ଟମୀ ତକ ହେସି, ଯେନ୍ଟାକି ଯେନ୍ ଦିନ ଦୁଇଟି ଦିନ ଯେନ୍ଟା ଯେନ୍ ଜ୍ୟୋତିରୂପ ନାଁରେ ପୂଜା ହେସି ପୁରା ଷୋହଳ ଦିନ ତକ ହେବା, ଯେନ୍ଟାକି ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁ ମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ। ଏ ଷୋହଳ ଦିନ ତ ପୁରା ଗୋଟେ ଗୋଟେ ଜ୍ୟୋତିରୂପ ନାଁରେ ପୂଜା ହେବା। ଆଉ ଭିନ୍ ଭିନ୍ ଦିନେ ଭିନ୍ ଭିନ୍ ପ୍ରକାର ଭୋଗ ବି ହେସି। ତ ଇଥିର୍ ଲାଗି ବୋଲିକି ଇଥି ଯେ ଉପାସ ରହେସନ୍ ସେ ପୁରା ନିଷ୍ଠାର ସାଙ୍ଗେ ରହେସନ୍, ପୁରା ଷୋହଳ ଦିନ ତକ ମାନେ ଏକ ବେଲି ଖାନା ଖାଏସନ୍, ଆଉ ବାକି ଟାଇମ୍ କିଛି ଖାନା ଖାଆନ୍। ତାରୁ ଖଟେ ଶୋଇବାଟା ତ ଅଲଗ କଥା, ଖଟେ ବସି ବି ନାଇଁ ପାଏ, ତଲେ ଶୁଆ ଯାଏସି। ଆଉ ସନ୍ଧ୍ୟାରେ 8 ବଜେ ପୂଜା ଆସି, ସେ ଟାଇମ୍କେ ଆମର ଷୋହଳ ପୂଜା କରାହେସି।